ମାଲିକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜରିପୁଟିରେ ଥିବା ହନୁମାନଙ୍କ ମନ୍ଦିର ଠିକି ଯାଉଛୁ। ଜଟଣୀରେ କ୍ରସ୍ କରିକି ଏଇଭଳିଆ ପାଗରେ ମଜା ଉଠାଇବା ପାଇଁ ଆମେ ଆଗକୁ ବଢି ଚାଲିଲୁ। ବାଟରେ ଯାଉ ଯାଉ ଦେଖିଲୁ ଏଇଭଳି ଜଙ୍ଗଲର କିଛି ଦୃଶ୍ୟ। ଲାଗୁଥିଲା ଯେମିତି ଆମେ ଅଲଗା ଦୁନିଆକୁ ପଳେଇ ଆସିଛୁ। ଜଙ୍ଗଲର ମନୋଲୋଭା ଦୃଶ୍ୟ ଦେଖି ଆମେ ପହଞ୍ଚି ଗଲୁ ଖୋର୍ଦ୍ଧାର ଜରିପୁଟୁ ପାଖରେ ଥିବା ହନୁମାନଙ୍କ ମନ୍ଦିର ଠାରେ। ସତ କହୁଛି ମାଲିକେ, ଏ ଜାଗାକୁ ଥରୁଟିଏ ଆସନ୍ତୁ। ଏ ଜାଗାର ମନୋଲୋଭା ଦୃଶ୍ୟ ଦେଖିକି ଆପଣମାନଙ୍କୁ ଏ ଜାଗା ଛାଡିକି ଯିବାକୁ ଇଚ୍ଛା ହବନି। ଫାଇନାଲି ଆମେ ହନୁମାନଙ୍କ ମନ୍ଦିରକୁ ପ୍ରବେଶ କଲୁ। ମନ୍ଦିର ବେଢାରେ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଲୁ ଏତେ ବଡ ଘଣ୍ଟି ଲାଗିଛି। କଣ ମାଲିକେ, ଆସିବା ପାଇଁ ରେଡି ତ? ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏ ରିଲ୍ସ ଟିକୁ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ କୁହନ୍ତୁ ଏଇ ଜାଗାକୁ ବୁଲିବା ପାଇଁ। ଫାଇନାଲି ପ୍ରଭୁଙ୍କର ଦର୍ଶନ କଲୁ। ତା ସାଙ୍ଗକୁ ଯୋଉମାନେ ହନୁମାନଙ୍କର ଭକ୍ତ ଅଛନ୍ତି, କମେଣ୍ଟ ଲେଖନ୍ତୁ ଜୟ ହନୁମାନ। ଏଇ ଭ୍ୟୁର ମଜା ନେଇ ଆମେ ବାହାରି ପଡିଲୁ ତାପଙ୍ଗ, ଯୋଉଟା ଏବେ ସାରା ଓଡିଶାବାସୀଙ୍କର ଟୁରିଷ୍ଟ ପ୍ଲେସ ହେଇସାରିଛି। ଫାଇନାଲି ଆମେ ପହଞ୍ଚି ସାରିଛୁ ଆମ ଟାର୍ଗେଟ ପ୍ଲେସ କୁ, I mean Tapang. ସେଠି ପହଞ୍ଚିକି ଦେଖିଲୁ ଆମେ ଏଇଭଳି କିଛି ଦୃଶ୍ୟ। ଏଇଭଳି ଦୃଶ୍ୟ ଦେଖିକି ଆପଣ ମାନେ ବିଶ୍ୱାସ କରୁନାହାନ୍ତି ନା? ମତେ ବି ସେମିତି ବିଶ୍ୱାସ ହଉନଥିଲା। ଆମେ ମାଲିକ, ଆଉ ଜନଗଣନା ଡେରି ପାଇଁ କାହିଁ ଆସିଛୁ। କରୁଛନ୍ତି? ଏ ରିଲ୍ସ କୁ ନିଜ ନିଜ ଫ୍ରେଣ୍ଡ ମାନଙ୍କୁ ତମର ସେୟାର କରନ୍ତୁ। ଏଇଭଳି family ଜାଗାକୁ କେତେ ଜଣ? ଆସିକି ମଜା ନିଅନ୍ତୁ। ରହିଲି, ଆମେ ଚାରି ଜଣ। ଜୟ ଜଗନ୍ନାଥ।